ନମସ୍କାର ସାଙ୍ଗମାନେ, ଆଜି ଆମେ ପନିର ତରକାରୀ କରିବା। ଦେଖନ୍ତୁ, ପନିର ମୁଁ ନଡ଼ିଆ ରସ ଦେଇକି କରିବି। ଆଉ ଏଇଠି ନେଇଛି ମୁଁ କଟା ପିଆଜ ନେଇଛି, ଆଉ ପିଆଜ, ରସୁଣ, ଅଦା ବି ନେଇଛି ବାଟିବା ପାଇଁ। ଆଉ ଏଇଠି କ୍ୟାପ୍ସିକମ୍ ନେଇଛି, ଆଉ କିଛି ଟମାଟୋ କାଟିକି ନେଇଛି, ଆଳୁ ନେଇଛି, ଆଉ ପନିର ବି ନେଇଛି, ଆଉ ଚାରୁ ମଗଜ ଆଉ କାଜୁ ଆଉ ନଡ଼ିଆକୁ ବି କୋରେଇକି ନେଇଛି, ଆଉ ଚଣା ବି ନେଇଛି। ଏଇଠି ଦେଖନ୍ତୁ, ମୋର ମସଲା ମୁଁ ରେଡ଼ି କରିଦେଇଛି। ଆଉ ଏଇଠି ଦେଖନ୍ତୁ, ଚାରୁ ମଗଜ, କାଜୁ ଆଉ ନଡ଼ିଆକୁ ବାଟିକି ରଖି ନେଇଛି। କଡ଼େଇ ବସେଇ ଦେଇଛି, ତେଲ ଗରମ ହେଇଯାଇଛି ମୋର। ଏଇଠି ତେଲ ଗରମ ହେଇସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ପନିରକୁ ହାଲକା ଛାଣି ନେଉଛି। ବେଶୀ ଛାଣିବାନି, କଡ଼ା ଛାଣିବା, ଛାଣିଲେ ବେଶୀ ଭଲ ଲାଗିବନି, ତ ହାଲକା ଛାଣି ଦେଉଛି। ଏଠି ଦେଖନ୍ତୁ, ମୁଁ ପନିରକୁ ଛାଣିକି ଏମିତି ରଖିଦେଇଛି। ଆଉ ସେଇ ତେଲରେ ଆଳୁ ଭାଜି ନେଉଛି ଏମିତି। ଦେଖନ୍ତୁ, ଆଳୁ ବି ଏମିତି ହାଲକା ଭାଜିକି କାଢ଼ି ଦେଇଛି। ତାପରେ ଦେଖନ୍ତୁ, ସେ ସେଇ ତେଲରେ ଏଇଠି କ୍ୟାପ୍ସିକମ୍କୁ ମୁଁ ଏଇ ଛଣା ଦେହରେ ଟିକେ ଏମିତି ଭାଜି ନେଉଛି। ବେଶୀ ଭାଜିବାର ନାହିଁ କ୍ୟାପ୍ସିକମ୍, ତ ଟିକେ ଖାଲି ହାଲକା ଏମିତି ଛଣାରେ ତାକୁ ଏମିତି କରିକି ନେଇଯାଉଛି, କାଢ଼ି ଦେଉଛି। ଦେଖନ୍ତୁ, କ୍ୟାପ୍ସିକମ୍ ମୋର ହେଇଯାଇଛି, ମୁଁ ତାକୁ କାଢ଼ିକି ରଖି ନେଉଛି। ଏଇଠି ସେଇ ତେଲରେ, ଯେତିକି ବି ତେଲ ଥିଲା ସେତିକି ତେଲରେ ମୁଁ ଟିକେ ଜିରା ଫୁଟେଇ ଦେଇଛି, ଆଉ ପିଆଜ, କଟା ପିଆଜକୁ ପକାଇ ଦେଇଛି। କଟା ପିଆଜ ଏଇଠି ମୋର ଟିକେ ଭାଜି ନେବା। ଆଉ ଏଇଠି ଦେଖନ୍ତୁ, ପିଆଜ ଭାଜି ହେଇଯାଇଛି, ଆଉ ମୁଁ କଟା ଟମାଟୋ ରଖିଥିଲି ଯେଉଁ ଦେଇଦେଇଛି, ଆଉ ଟମାଟୋକୁ ଏମିତି ଟିକେ ଚଲେଇ ନେଉଛି। ଟମାଟୋ ହେଇଗଲାଣି। ଏଇଠି ଦେଖନ୍ତୁ, ମୁଁ ଲଙ୍କା ଗୁଣ୍ଡ ଦେଇଦେଇଛି। ଆମର ଯେହେତୁ ଟିକେ ରାଗ ଅଧିକ ଦରକାର, ମୁଁ ଅଧିକ ନେଇଛି। ଆପଣମାନେ କମ୍ ବି ନେଇପାରିବେ, ଯେତିକି ଦରକାର ଆପଣଙ୍କର ସେତିକି ନେଇପାରିବେ ଲଙ୍କା ଗୁଣ୍ଡ। ଆଉ ମୁଁ ଏଇଠି ମସଲାକୁ, ପିଆଜ, ରସୁଣ, ଅଦା ଯେଉଁ ବାଟିକି ରଖିଥିଲି, ତାକୁ ଏଇଠି ଆଡ଼୍ କରିନେଇଛି। ଆଉ ମସଲା ଏଇଠି ମୋର ଅଧା ଅଧି ହେଇଗଲାଣି। ତାପରେ ଏଇଠି ଦେଖନ୍ତୁ, ମୁଁ ଜିରା, ଧନିଆ ଗୁଣ୍ଡ, ଯାହା ବି ମୋର ଗୁଣ୍ଡ ମସଲା ଆଡ଼୍ କରିବାର ଅଛି, ମୁଁ ଏଇଠି କରିଦେଇଛି। ପନିର ମସଲା ସବୁ ଏଇଠି ଦେଇଦେଇଛି। ଦେଇସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ଦେଉଛି। ଆଉ ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଯେତିକି ମୋର ସ୍ୱାଦ ଅନୁଯାୟୀ ଲୁଣ ଦରକାର, ମୁଁ ଏଇଠି ଲୁଣ ପକାଇ ନେଇଛି। ଆଉ ଲୁଣ ପକାଇ ସାରିଲା ପରେ ମସଲାକୁ ଆଉ ଟିକେ ଭଲସେ କଷି ଦେଉଛି। ଏଇଠି ମସଲା ମୋର ହେଇସାରିଲାଣି। ଏଇଠି ଦେଖନ୍ତୁ, କାଜୁ ଆଉ ଚାରୁମଗଜ ଏଇଠି ଯେଉଁ ବଟା ରଖିଥିଲି ଆଉ ନଡ଼ିଆକୁ ମିଶାଇକି ନଡ଼ିଆ ବଟାଟା ଏଇଠି ମୁଁ ଦେଉଛି। ନଡ଼ିଆ ବଟାଟା ଏଇଥିପାଇଁ ଦେଇଛି, ଏଇଥିପାଇଁ ଯେ ବହୁତ ଟେଷ୍ଟି ଲାଗିବ। ଥରେ ଏମିତି ନଡ଼ିଆ ବଟା ଦେଇ ଆପଣ ନିଶ୍ଚୟ କରିବେ, ବହୁତ ଟେଷ୍ଟି ଲାଗିବ। ଏଇଠି ମସଲା ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ ଏଇଠି ଆଳୁକୁ ଭାଜିକି ରଖିଥିଲି ଯେଉଁ ପକାଇ ଦେଇଛି। ଆଉ ଆଳୁ ପକାଇ ସାରିଲା ପରେ ଟିକେ କଷି ଦେଉଛି। ଏଇଠି ହେଇଗଲାଣି ମୋର। ଏଇଠି ଚଣା ମୁଁ ଟିକେ ସିଝେଇକିନା ରଖିଥିଲି, ଆଉ ଦେଖନ୍ତୁ, ଏଇଠି ଚଣା ବି ପକାଇ ଦେଇଛି। ଚଣା ପକାଇ ସାରିଲା ପରେ ମୁଁ ଆଉ ଟିକେ କଷି ଦେଉଛି। ଏଇଠି ହେଇଗଲାଣି ମୋର ଚଣା ଆଳୁ, ଭଲସେ ମସଲା ବି କଷି ହେଇସାରିଲାଣି। କଷି ହେଇସାରିଲା ପରେ ଏଇଠି ଦେଖନ୍ତୁ, ମୋର ଯେତିକି ଦରକାର ଝୋଳ, ମୋର ତରକାରୀର ଯେତିକି ବି ରହିବା ଦରକାର, ମୁଁ ସେତିକି ପାଣି ଦେଉଛି। ପାଣି ଦେଇ ସାରିଲା ପରେ ମୁଁ ତାକୁ ଫୁଟିବା ପାଇଁ ଏଇଠି ଛାଡ଼ି ଦେଉଛି। ଦେଖନ୍ତୁ, ଝୋଳ ମୋର ଯେତିକି ଦରକାର, ମୁଁ ସେତିକି ପାଣି ଦେଇଛି। ଏଇଠି ଦେଖନ୍ତୁ, ତରକାରୀ ମୋର ଫୁଟି ଆସିଲାଣି। ଏଇଠି ଭଲସେ ଫୁଟିଗଲାଣି। ଆଉ ଫୁଟିଗଲା ପରେ ଏଇଠି ଦେଖନ୍ତୁ, ମୁଁ କ୍ୟାପ୍ସିକମ୍ ପକାଇ ଦେଇଛି, କ୍ୟାପ୍ସିକମ୍ ଆଉ ପନିର ବି ପକାଇ ଦେଇଛି। ପନିର ପକାଇଲା ପରେ ମୁଁ 10 ମିନିଟ୍ ଆଉ ଟିକେ ଫୁଟିବା ପାଇଁ ତାକୁ ଛାଡ଼ି ଦେଉଛି। ଦେଖନ୍ତୁ, ତରକାରୀ ମୋର ହେଇ ଆସିଲାଣି, ଆଉ ଝୋଳ ବି ମୋର ଯେତିକି ଦରକାର ସେତିକି ରହିଛି। ମୁଁ ଏଇଠି ଗରମ ମସଲା ଗୁଣ୍ଡ ପକାଇ ଦେଉଛି। ଗରମ ମସଲା ଗୁଣ୍ଡ ପକାଇ ସାରିଲା ପରେ ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇଯାଇଛି। ନଡ଼ିଆ ରସ ଦିଆ ତରକାରୀ, ପନିର ତରକାରୀ କେତେ ବଢ଼ିଆ ହେଇଛି। ଏଇଠି ମୁଁ ଦେଖନ୍ତୁ, ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏମିତି ଥରେ ନିଶ୍ଚୟ କରନ୍ତୁ। ରୁଟି, ଭାତ ଯେଉଁଥିରେ ବି ହେଉ, ବଢ଼ିଆ ସେ ବଢ଼ିଆ ଲାଗିବ। ନିଶ୍ଚୟ ଏମିତି କରି ଖାଆନ୍ତୁ। Thank you.